ଜୟ ଜଗନ୍ନାଥ ବନ୍ଧୁଗଣ। କର୍କଟ ରାଶିର ଲୋକମାନେ, ରଜ ସଂକ୍ରାନ୍ତି ପରେ ଆପଣଙ୍କର ଜୀବନରେ ଆସୁଛି ଏକ ବଡ଼ ପରିବର୍ତ୍ତନ। ଗ୍ରହମାନଙ୍କର ଏପରି ଏକ ମହା ସଂଯୋଗ ସୃଷ୍ଟି ହେଉଛି, ଯାହା ଆପଣଙ୍କର ଭାଗ୍ୟକୁ ସମ୍ପୂର୍ଣ୍ଣ ବଦଳାଇ ଦେଇପାରେ। ଅଟକି ଥିବା କାମଗୁଡ଼ିକ ପୂରଣ ହେବ କି? ଧନ ପ୍ରାପ୍ତିର ଯୋଗ ଅଛି କି? ପ୍ରେମ ଏବଂ ଚାକିରି କ୍ଷେତ୍ରରେ କ'ଣ ବଡ଼ ଖବର ମିଳିବାକୁ ଯାଉଛି କି? ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କର୍କଟ ରାଶି ପାଇଁ ରଜ ସଂକ୍ରାନ୍ତି ପରେ ଘଟିବାକୁ ଯାଉଥିବା ପାଞ୍ଚଟି ବଡ଼ ଘଟଣା ଏବଂ ଗ୍ରହମାନଙ୍କର ଫଳ କିପରି ରହିବ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜାଣନ୍ତୁ କର୍କଟ ରାଶିର ଆଗାମୀ ସମୟ କେମିତି ରହିବ। ପ୍ରଥମ ବଡ଼ ଘଟଣା ହେଉଛି ଧନ ପ୍ରାପ୍ତି ଏବଂ ଅଟକି ଥିବା କାମଗୁଡ଼ିକ ସମ୍ପୂର୍ଣ୍ଣ ହେବ। କର୍କଟ ରାଶିର ବନ୍ଧୁଗଣ, ରଜ ସଂକ୍ରାନ୍ତି ପରେ ଆପଣଙ୍କର ଜୀବନରେ ପ୍ରଥମ ବଡ଼ ଘଟଣାଟି ହେଉଛି ଧନ ସମ୍ବନ୍ଧୀୟ ଶୁଭ ଖବର। ଦୀର୍ଘ ଦିନ ଧରି ଯେଉଁ ଟଙ୍କା ପାଇବାର ଆଶା ରଖିଥିଲେ କିନ୍ତୁ ପାଇପାରୁନଥିଲେ, ସେହି ଧନ ଫେରି ପାଇବାର ଯୋଗ ଦେଖାଉଛି। ଯଦି କୌଣସି ଜାଗାରେ ନିବେଶ କରିଥିଲେ କିମ୍ବା କୌଣସି ବ୍ୟବସାୟରୁ ଲାଭ ଆଶା କରୁଥିଲେ, ତେବେ ସେଥିରୁ ମଧ୍ୟ ଭଲ ଫଳ ମିଳିପାରେ। ଏହା ସହିତ ଯେଉଁ କାମ ମାସ ମାସ ଧରି ଅଟକିକି ରହିଥିଲା, ହଠାତ୍ ତାହା ଆଗକୁ ବଢ଼ିବା ଆରମ୍ଭ ହୋଇଯିବ। ଚାକିରି ପାଇଁ ଅପେକ୍ଷା କରୁଥିବା ବ୍ୟକ୍ତି ସରକାରୀ କାମ କିମ୍ବା କୋର୍ଟ କଚେରୀ ସମ୍ବନ୍ଧୀୟ ବିଷୟରେ ମଧ୍ୟ ସକାରାତ୍ମକ ସଂକେତ ମିଳିପାରେ। ବିଶେଷ କରି ଜୁନ୍ ମାସର ଶେଷ ଭାଗରେ ଏମିତି ଏକ ଖବର ମିଳିବ, ଯାହା ଆପଣଙ୍କର ମନକୁ ଖୁସିରେ ଭରିଦେବ। ଭାଗ୍ୟର ସହଯୋଗ ମିଳିବାରୁ ଛୋଟ ପ୍ରୟାସରେ ମଧ୍ୟ ବଡ଼ ସଫଳତା ଆପଣଙ୍କୁ ମିଳିପାରେ। ତେଣୁ ବନ୍ଧୁଗଣ, କର୍କଟ ରାଶି ପାଇଁ ପ୍ରଥମ ଘଟଣାଟି ଅତ୍ୟନ୍ତ ଶୁଭ ସଂକେତ ଦେଉଛି। ଚାଲନ୍ତୁ ଜାଣିବା ଦ୍ୱିତୀୟ ନମ୍ବର ବଡ଼ ଘଟଣା ବିଷୟରେ। ଦ୍ୱିତୀୟ ନମ୍ବରଟି ହେଉଛି କ୍ୟାରିୟର ଓ ଚାକିରିରେ ବଡ଼ ପରିବର୍ତ୍ତନ। କର୍କଟ ରାଶିର ଲୋକମାନେ, ରଜ ସଂକ୍ରାନ୍ତି ପରେ ଦ୍ୱିତୀୟ ଘଟଣାଟି ଆପଣଙ୍କର କ୍ୟାରିୟର ଓ ଚାକିରି କ୍ଷେତ୍ର ସହିତ ଜଡ଼ିତ। ଦୀର୍ଘ ଦିନ ଧରି ଆପଣ ଯେଉଁ ସଫଳତାର ଅପେକ୍ଷା କରୁଥିଲେ, ସେହି ସମୟ ଏବେ ନିକଟତର ହେଉଛି। ଗ୍ରହମାନଙ୍କର ଶୁଭ ପ୍ରଭାବ କାରଣରୁ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ପରିଶ୍ରମର ମୂଲ୍ୟାଙ୍କନ ହେବ। ଯେଉଁମାନେ ଚାକିରି ଖୋଜୁଛନ୍ତି, ସେମାନଙ୍କୁ ନୂଆ ଦାୟିତ୍ୱ, ପଦୋନ୍ନତି କିମ୍ବା ଦରମା ବୃଦ୍ଧିର ମଧ୍ୟ ଖବର ମିଳିପାରେ। ଅଫିସରେ ଆପଣଙ୍କର ମାନ ଓ ସମ୍ମାନ ମଧ୍ୟ ବଢ଼ିବ। ଉଚ୍ଚ ଅଧିକାରୀମାନେ ଆପଣଙ୍କ କାମରେ ବହୁତ ଖୁସି ରହିପାରନ୍ତି। ଯେଉଁମାନେ ନୂଆ ଚାକିରି ଖୋଜୁଛନ୍ତି କିମ୍ବା ଚାକିରି ବଦଳାଇବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏହି ସମୟ ଅତ୍ୟନ୍ତ ଶୁଭ ରହିବ। ହଠାତ୍ କୌଣସି ଭଲ ସୁଯୋଗ ଆସିପାରେ, ଯାହା ଆପଣଙ୍କର ଭବିଷ୍ୟତକୁ ସମ୍ପୂର୍ଣ୍ଣ ବଦଳାଇ ଦେଇପାରେ। ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଏହି ସମୟ ଭଲ ରହିବ। ପରୀକ୍ଷା, ଇଣ୍ଟରଭ୍ୟୁ କିମ୍ବା ପ୍ରତିଯୋଗିତାମୂଳକ ପରୀକ୍ଷାରେ ମଧ୍ୟ ସଫଳତା ମିଳିବାର ଯୋଗ ରହିଛି। ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ ଓ ଆପଣ ନିଜର ଲକ୍ଷ୍ୟ ପ୍ରତି ଆଗକୁ ଦ୍ରୁତ ଗତିରେ ଅଗ୍ରସର ହେବେ। ତେବେ ରଜ ସଂକ୍ରାନ୍ତି ପରେ କର୍କଟ ରାଶିର କ୍ୟାରିୟର ଏବଂ ନୂଆ ଅଧ୍ୟାୟ ଆରମ୍ଭ ହୋଇପାରେ। ଏବେ ଜାଣିବା ତୃତୀୟ ନମ୍ବର ବଡ଼ ଘଟଣା, ଯାହା ଜଡ଼ିତ ହୋଇଛି ପରିବାର ଏବଂ ପ୍ରେମ ଜୀବନର ଖୁସିର ଆଗମନ ସହିତ। ଗତ କିଛି ଦିନ ଧରି ଚାଲିଥିବା ପରିବାର ଯଦି କୌଣସି ମତଭେଦ କିମ୍ବା ମନମାଳିନ୍ୟ ଚାଲିଥିଲା, ତେବେ ତାହା ଦୂର ହେବାର ସମ୍ଭାବନା ରହିଛି। ଘରର ପରିବେଶ ଶାନ୍ତିପୂର୍ଣ୍ଣ ରହିବ ଏବଂ ସମସ୍ତଙ୍କ ମଧ୍ୟରେ ଭଲ ପାଇବା ବଢ଼ିବ। ପରିବାରରେ କୌଣସି ଶୁଭ କାର୍ଯ୍ୟ ହେବାର ମଧ୍ୟ ଯୋଗ ରହିଛି। ବିବାହ, ନିର୍ବନ୍ଧ, ଗୃହ ପ୍ରବେଶ କିମ୍ବା ମାଙ୍ଗଳିକ କାର୍ଯ୍ୟର ମଧ୍ୟ ଯୋଗ ରହିଛି। ଘରକୁ ଅତିଥି ଆସିପାରନ୍ତି ଏବଂ ଖୁସିର ପରିବେଶ ସୃଷ୍ଟି ହେବ। ପ୍ରେମ ସମ୍ପର୍କରେ ଥିବା ବ୍ୟକ୍ତିମାନଙ୍କ ପାଇଁ ଏହି ସମୟ ଶୁଭ ରହିବ। ଯେଉଁ ସମ୍ପର୍କରେ ଦୂରତା କିମ୍ବା ଭୁଲ ବୁଝାମଣା ଥିଲା, ତାହା ଦୂର ହୋଇପାରେ। ଅନେକଙ୍କର ପ୍ରେମ ସମ୍ପର୍କ ବିବାହ ଦିଗକୁ ଆଗେଇ ଯାଇପାରେ। ବିବାହିତ ଜୀବନରେ ମଧ୍ୟ ସକାରାତ୍ମକ ପରିବର୍ତ୍ତନ ଦେଖାଦେବ। ଜୀବନସାଥୀଙ୍କ ଠାରୁ ସହଯୋଗ ଏବଂ ସମର୍ଥନ ମିଳିବ। ଦୁହେଁ ମିଶି ଭବିଷ୍ୟତ ପାଇଁ କୌଣସି ବଡ଼ ନିଷ୍ପତ୍ତି ନେଇପାରନ୍ତି। ଏହି ସମୟରେ ଆପଣଙ୍କ ମନରେ ଥିବା ଅନେକ ଚିନ୍ତା ଦୂର ହେବ ଏବଂ ମାନସିକ ଶାନ୍ତି ଅନୁଭବ ହେବ। ଚତୁର୍ଥ ବଡ଼ ଘଟଣା ହେଉଛି ଭାଗ୍ୟର ଦ୍ୱାର ଖୋଲିବ ଏବଂ ମାନ ଓ ସମ୍ମାନ ବଢ଼ିବ। ରଜ ସଂକ୍ରାନ୍ତି ପରେ ଆପଣଙ୍କର ଭାଗ୍ୟ ଆପଣଙ୍କ ସହିତ ସିଧାସଳଖ ଭାବରେ ଜଡ଼ିତ ରହିବ। ଦୀର୍ଘ ସମୟ ଧରି ଆପଣ ଯେଉଁ କାର୍ଯ୍ୟକୁ କରୁଥିଲେ ଏବଂ ସେଥିରେ ବାରମ୍ବାର ବିଫଳତା ଦେଖୁଥିଲେ, ସେହି କାର୍ଯ୍ୟରେ ଏବେ ଭାଗ୍ୟ ସାଥ ଦେବା ଆରମ୍ଭ କରିବ। ତା ସହ ଅନେକ ଲୋକଙ୍କର ଜୀବନରେ ଏମିତି କିଛି ସୁଯୋଗ ଆସିବ, ଯାହାର କଳ୍ପନା ମଧ୍ୟ ସେମାନେ କରିନଥିବେ। ସମାଜରେ ଆପଣଙ୍କର ପରିଚୟ ବଢ଼ିବ। ଲୋକମାନେ ଆପଣଙ୍କର ମତାମତକୁ ଗୁରୁତ୍ୱ ଦେବେ। ଯେଉଁମାନେ ରାଜନୀତି, ସାମାଜିକ କାର୍ଯ୍ୟ କିମ୍ବା ନେତୃତ୍ୱ କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏହି ସମୟ ଅତ୍ୟନ୍ତ ଶୁଭ ରହିପାରେ। ବିଦେଶ ଯାତ୍ରା, ଦୂରଯାତ୍ରା କିମ୍ବା ତୀର୍ଥଯାତ୍ରାର ମଧ୍ୟ ସୃଷ୍ଟି ଯୋଗ ଯୋଗର ସୃଷ୍ଟି ହୋଇପାରେ। ଅନେକ ଦିନର ସ୍ୱପ୍ନ ଆପଣଙ୍କର ପୂରଣ ହେବାର ସଂକେତ ମିଳୁଛି। ଭାଗ୍ୟର କୃପାରେ ଅଳ୍ପ ପ୍ରୟାସରେ ମଧ୍ୟ ଆପଣଙ୍କୁ ବଡ଼ ସଫଳତା ମିଳିପାରେ। ଏହି ସମୟରେ ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ ଏବଂ ଯେଉଁ କାମ କରିବାକୁ ପୂର୍ବରୁ ଭୟ ଲାଗୁଥିବା, ସେହି କାମକୁ ମଧ୍ୟ ଆପଣଙ୍କୁ ସାହସ ଦେବ। ଭାଗ୍ୟର ଚକ୍ର ଧୀରେ ଧୀରେ ଆପଣଙ୍କ ପକ୍ଷରେ ଘୂରିବା ଆରମ୍ଭ କରିଯିବ। ତେବେ ବନ୍ଧୁଗଣ, କର୍କଟ ରାଶି ପାଇଁ ଏହି ଚତୁର୍ଥ ଘଟଣା ଏକ ନୂଆ ପରିଚୟ ଏବଂ ସଫଳତାର ସଂକେତ ଦେଉଛି। ପଞ୍ଚମ ନମ୍ବର ସବୁଠାରୁ ବଡ଼ ଘଟଣା ହେଉଛି କି ଜୀବନରେ ଆସିପାରେ ବଡ଼ ଏକ ଟର୍ଣ୍ଣିଂ ପଏଣ୍ଟ। କର୍କଟ ରାଶିର ଲୋକମାନେ, ରଜ ସଂକ୍ରାନ୍ତି ପରେ ପଞ୍ଚମ ଏବଂ ସବୁଠାରୁ ବଡ଼ ଘଟଣା ହେଉଛି କି ଆପଣଙ୍କ ଜୀବନର ଦିଗକୁ ବଦଳାଇ ଦେଇପାରେ। ଗତ କିଛି ମାସ ଧରି ଆପଣ ଯେଉଁ ସଂଘର୍ଷ କରୁଥିଲେ, ଚିନ୍ତା କରୁଥିଲେ ଏବଂ ଅନିଶ୍ଚିତତା ମଧ୍ୟରେ ଆପଣ ରହିଥିଲେ, ସେଥିରୁ ଧୀରେ ଧୀରେ ମୁକ୍ତି ମିଳିବାର ସଂକେତ ମିଳୁଛି। ଅନେକ ଲୋକଙ୍କ ପାଇଁ ଏହି ସମୟରେ ନୂଆ ଘର, ନୂଆ ଗାଡ଼ି କିମ୍ବା କୌଣସି ବଡ଼ ସମ୍ପତ୍ତି କ୍ରୟ କରିବାର ଯୋଗ ସୃଷ୍ଟି ହୋଇପାରେ। ଯେଉଁମାନେ ନିଜ ଜୀବନରେ ସ୍ଥିରତା ଖୋଜୁଥିଲେ, ସେମାନଙ୍କ ପାଇଁ ଏହି ସମୟ ଆଶାଠାରୁ ଅଧିକ ଫଳ ଦେବ। ଆପଣଙ୍କ ଭିତରେ ଲୁଚି ରହିଥିବା କିଛି ଲୁକାୟତ ପ୍ରତିଭା ଲୋକଙ୍କର ସାମ୍ନାକୁ ଆସିବ। ସମାଜରେ ଆପଣଙ୍କର ମାନ ଓ ସମ୍ମାନ ବଢ଼ିବ ଓ ଅନେକ ଲୋକ ଆପଣଙ୍କର ସଫଳତାକୁ ଦେଖି ଆଶ୍ଚର୍ଯ୍ୟ ହୋଇଯିବେ। ସବୁଠାରୁ ବଡ଼ କଥା ହେଉଛି, ଏହି ସମୟରେ ଆପଣ ନିଜ ଜୀବନର ଏକ ବଡ଼ ଲକ୍ଷ୍ୟ ପ୍ରତି ଆଗକୁ ବଢ଼ିବେ। ଯାହା ଆପଣ ବହୁତ ଦିନ ଧରି ସ୍ୱପ୍ନ ଦେଖୁଥିଲେ, ସେହି ସ୍ୱପ୍ନ ସାକାର ହେବାର ରାସ୍ତା ଖୋଲିପାରେ। ତେବେ ଏବେ ଆମେ ଜାଣିବା କର୍କଟ ରାଶିରେ କେଉଁ ଗ୍ରହ କେଉଁ ଫଳ ଦେବେ। କର୍କଟ ରାଶିର ବନ୍ଧୁଗଣ, ପ୍ରଥମେ ଆମେ ଜାଣିବା ସୂର୍ଯ୍ୟଙ୍କର ପ୍ରଭାବ। ରଜ ସଂକ୍ରାନ୍ତି ପରେ ସୂର୍ଯ୍ୟଦେବଙ୍କର ସ୍ଥିତି ଆପଣଙ୍କର ଆତ୍ମବିଶ୍ୱାସ ଓ ବ୍ୟକ୍ତିତ୍ୱକୁ ଶକ୍ତିଶାଳୀ କରିପାରେ। ଦୀର୍ଘ ଦିନ ଧରି ଆପଣ ଯେଉଁ କାର୍ଯ୍ୟରେ ଆପଣ ନିଜକୁ ପଛରେ ଭାବୁଥିଲେ, ଏବେ ସେଥିରେ ଆଗକୁ ବଢ଼ିବାର ସୁଯୋଗ ମିଳିପାରେ। ସମାଜରେ ମାନ ଓ ସମ୍ମାନ ବଢ଼ିବ। ଚାକିରି କ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କର ସହଯୋଗ ମିଳିବ। ସରକାରୀ ଚାକିରି ସହିତ ଜଡ଼ିତ ଲୋକମାନେ ଭଲ ଖବର ପାଇପାରନ୍ତି। ପିତାଙ୍କ ସହିତ ସମ୍ପର୍କ ଆପଣଙ୍କର ମଧୁର ହେବା ସହିତ ପରିବାରର ଆପଣଙ୍କ କଥାରେ ଗୁରୁତ୍ୱ ବଢ଼ିବ। ତେବେ ଅହଙ୍କାର ଓ କ୍ରୋଧ ଉପରେ ନିୟନ୍ତ୍ରଣ ରଖିବା ଆବଶ୍ୟକ, ନହେଲେ ଛୋଟ କଥା ମଧ୍ୟ ବିବାଦର ରୂପ ନେଇପାରେ। ଚନ୍ଦ୍ରଦେବଙ୍କର ପ୍ରଭାବ। କର୍କଟ ରାଶିର ସ୍ୱାମୀଦେବ ହେଉଛନ୍ତି ଚନ୍ଦ୍ରଦେବ। ତେଣୁ ରଜ ସଂକ୍ରାନ୍ତି ପରେ ଚନ୍ଦ୍ରଙ୍କର ପ୍ରଭାବ ଆପଣଙ୍କ ଜୀବନରେ ସବୁଠାରୁ ଅଧିକ ଦେଖିବାକୁ ମିଳିପାରେ। ମାନସିକ ଚିନ୍ତା ଆପଣଙ୍କର ଧୀରେ ଧୀରେ କମିବ। ମନରେ ଏକ ନୂଆ ଉତ୍ସାହ ସୃଷ୍ଟି ହେବ। ପରିବାରରେ ସୁଖ ଓ ଶାନ୍ତି ବଢ଼ିବ ଏବଂ ମାତାଙ୍କର ସହଯୋଗ ମିଳିବ। ମଙ୍ଗଳ ଗ୍ରହଙ୍କ ପ୍ରଭାବ। ମଙ୍ଗଳଦେବଙ୍କ କୃପାରୁ ସାହସ ଏବଂ ପରାକ୍ରମ ବୃଦ୍ଧି ପାଇବ। ଯେଉଁ କାମ କରିବାକୁ ଆପଣ ଭୟ କରୁଥିଲେ, ତାହାକୁ ସଫଳତାର ସହ କରିପାରିବେ। ଜମି, ଘର ଓ ଯାନବାହନ ସମ୍ବନ୍ଧୀୟ କାମରେ ଶୁଭ ଫଳ ମିଳିପାରେ। ଶତ୍ରୁମାନେ ପରାସ୍ତ ହେବେ। ବୁଧଙ୍କର ପ୍ରଭାବ। ବୁଧଦେବଙ୍କ ପ୍ରଭାବରେ ବୁଦ୍ଧି ଏବଂ ବାକ୍ ଶକ୍ତି ଆପଣଙ୍କର ବୃଦ୍ଧି ପାଇବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଏହା ଅତ୍ୟନ୍ତ ଶୁଭ ସମୟ ରହିବ। ଇଣ୍ଟରଭ୍ୟୁ, ପରୀକ୍ଷା ଏବଂ ବ୍ୟବସାୟିକ ଆଲୋଚନାରେ ଆପଣଙ୍କୁ ସଫଳତା ମିଳିବ। ନୂଆ ମିତ୍ରତା ମଧ୍ୟ ଆପଣଙ୍କ ଦେଖାଦେଇପାରେ। ବୃହସ୍ପତିଙ୍କର ପ୍ରଭାବ। ବୃହସ୍ପତି ଦେବଙ୍କ କୃପାରୁ ଭାଗ୍ୟ ଆପଣଙ୍କର ଶକ୍ତିଶାଳୀ ହେବ। ଧନ, ଜ୍ଞାନ ଏବଂ ସମ୍ମାନରେ ବୃଦ୍ଧି ହୋଇପାରେ। ଚାକିରି ଏବଂ ବ୍ୟବସାୟରେ ବଡ଼ ସୁଯୋଗ ମିଳିବ। ଧାର୍ମିକ କାର୍ଯ୍ୟ ପ୍ରତି ଆପଣଙ୍କର ଆଗ୍ରହ ବଢ଼ିପାରେ। ଶୁକ୍ରଙ୍କର ପ୍ରଭାବ। ଶୁକ୍ରଦେବ ପ୍ରେମ, ସୁଖ ଏବଂ ଐଶ୍ୱର୍ଯ୍ୟର କାରକ ଅଟନ୍ତି। ପ୍ରେମ ସମ୍ପର୍କ ମଜବୁତ ହେବ। ବିବାହ ଯୋଗ ଥିବା ଲୋକଙ୍କ ପାଇଁ ଶୁଭ ଖବର ଆସିପାରେ। ଘରେ ସୁଖ ଓ ସୁବିଧା ବୃଦ୍ଧି ହେବ। ଶନିଦେବଙ୍କ ପ୍ରଭାବ। ଶନିଦେବ ପରିଶ୍ରମର ଫଳ ଦେବେ। ଯେଉଁମାନେ ଧୈର୍ଯ୍ୟ ରଖି କାମ କରନ୍ତି, ସେମାନଙ୍କୁ ସଫଳତା ମିଳିବ। ଅଟକି ଥିବା କାମ ଗୁଡ଼ିକ ଧୀରେ ଧୀରେ ସମ୍ପୂର୍ଣ୍ଣ ହେବ। ରାହୁଙ୍କର ପ୍ରଭାବ। ରାହୁ ହଠାତ୍ ଲାଭ ଓ ହଠାତ୍ ପରିବର୍ତ୍ତନର ସଂକେତ ଦେଇପାରନ୍ତି। ବିଦେଶ ସହ ଜଡ଼ିତ କାର୍ଯ୍ୟରେ ଆପଣଙ୍କୁ ହଠାତ୍ ଲାଭ ମିଳିପାରେ। କୌଣସି ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ଟିକେ କିନ୍ତୁ ଭଲ ଭାବରେ ଚିନ୍ତା କରିନିଅନ୍ତୁ। କେତୁଙ୍କର ପ୍ରଭାବ। କେତୁ ହେଉଛନ୍ତି ଆଧ୍ୟାତ୍ମିକତା ଏବଂ ଆତ୍ମଚିନ୍ତନ ପ୍ରତି ଆକର୍ଷିତ କରିପାରନ୍ତି। ଧାର୍ମିକ କାର୍ଯ୍ୟରେ ଆପଣଙ୍କର ମନ ଲାଗିବ। ଜୀବନରେ କିଛି ଗୁପ୍ତ ସମସ୍ୟାର ସମାଧାନ ମଧ୍ୟ ହୋଇପାରିବ। ତେବେ ବନ୍ଧୁଗଣ, ରଜ ସଂକ୍ରାନ୍ତି ପରେ କର୍କଟ ରାଶିର ଜୀବନରେ ଘଟିପାରେ ଏହି ପାଞ୍ଚଟି ବଡ଼ ଘଟଣା। ଅଟକି ଥିବା କାମରେ ସଫଳତା, ଧନପ୍ରାପ୍ତିର ଯୋଗ, କ୍ୟାରିୟରରେ ଉନ୍ନତି ଏବଂ ପରିବାରରେ ଖୁସି ଏବଂ ଭାଗ୍ୟର ସାଥ ଆପଣଙ୍କ ଜୀବନକୁ ଏକ ନୂଆ ଦିଗ ଦେଇପାରେ। କିନ୍ତୁ ମନେ ରଖନ୍ତୁ, ଗ୍ରହ କେବଳ ସୁଯୋଗ ଦେଇଥାନ୍ତି। ସଫଳତା ପାଇଁ ପରିଶ୍ରମ ଏବଂ ଭଲ କର୍ମ କରିବା ମଧ୍ୟ ଆବଶ୍ୟକ। ଯଦି ଆପଣ କର୍କଟ ରାଶିର ଜାତକ କିମ୍ବା ଜାତିକା ଅଟନ୍ତି, ତେବେ କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିଶ୍ଚିତ ଲେଖନ୍ତୁ ଏବଂ ଜଣାନ୍ତୁ ଏ ପାଞ୍ଚଟି ଘଟଣା ମଧ୍ୟରୁ କେଉଁ ଘଟଣା ଆପଣଙ୍କ ଜୀବନରେ ଘଟୁ ବୋଲି ଆପଣ ଚାହୁଁଛନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଏଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆଗାମୀ ରାଶିଫଳ ଏବଂ ଜ୍ୟୋତିଷ ସମ୍ବନ୍ଧୀୟ ଭିଡ଼ିଓ ସବୁଠାରୁ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ। ଜୟ ଜଗନ୍ନାଥ।